ସମସ୍ତେ ପ୍ରାୟ ତ ଭଲରେ ରହିଥିବେ। ଆଜିର ଗୋଟେ କମ୍ପ୍ଲିଟ୍ ଡେଟା ଡେଟା ଯେଉଁ ଥିଲା, କିଛି ୱାର୍କ ପ୍ରେସର ହୋଇଯାଇଥିଲା, କିଛି ଘର ପ୍ରେସର ହୋଇଯାଇଥିଲା, ତାପରେ ମାନେ ମୋତେ ଏମିତି ଦିନଟା ଯାକର ଆଜି ଟାଇମଟା ମୋର କଟିଛି କି, ଯେ କି ମୁଁ ଟୋଟାଲି ମାନେ ଦିନ ଯାକ ଭିତରେ ବି ଟିକେ ଟାଇମ ବି ମୋତେ ମିଳିଲାନି କି ଆଜି ଗୋଟେ ମାନେ ବ୍ଲଗ ଗୋଟେ ସୁଟିଂ କରିବା ପାଇଁ। ସମସ୍ତ ଧର ମୁଁ ଅଲରେଡି କ୍ୟାମେରା ଅନ୍ କରିକି ଟେବୁଲ ଉପରେ ରଖୁଛି, ଫେର କିଛି ନା କିଛି ଗୋଟେ କାମ ପଳେଇ ଆସୁଛି, ସେ କାମ ଭିତରେ କନସେନଟ୍ରେଟ କରିବାକୁ ପଡ଼ୁଛି। ତ ଏଇସବୁ ପୁରା ଆଜି ଦିନଟା ଯାକ ଭିତରେ ଯାହା ବି କାମ ଥିଲା ଆରାମସେ ସବୁ ସରିଯିବା ଭିତରେ ମୋର ଗୋଟେ ଜିନିଷ ମିସ୍ ହେଇଯାଇଥିଲା, ଯେଉଁକି ମୁଁ ଆଜି ଲଞ୍ଚ କରିବା ପାଇଁ ବହୁତ ଲେଟ୍ ହେଇଗଲା, ଯେ କି ଘରୁ ଗାଡ଼ି ଶୁଣିବାକୁ ପଡ଼ିଲା, ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ଯାଏ ଲଞ୍ଚ ହେଇନି। ଏରାଉଣ୍ଡ 3:30 or 4 o'clock ମୁଁ ଲଞ୍ଚ କରିଲି, ଆସି ଘରେ ପହଞ୍ଚିବା ଭିତରେ ବାଟରେ ମୋ ସହିତ ଗୋଟେ ଖତରନାକ ବାଲା ମୋର ପ୍ରୋବ୍ଲେମ୍ ଗୋଟେ ହେଇଗଲା। ଜଷ୍ଟ ଲାଇକ୍ ଯେଉଁଟା କୁହାଯାଏ କି ମୋର ସବୁଠୁ ପ୍ରିୟ ହେଲା ମୋର 2ଟା PC। ତ ଗୋଟେ PCର ମୋର ଆଜି କେମିତି କ'ଣ, ମୁଁ ବ୍ୟାଗ୍ କ୍ୟାରି କରିବା ସମୟରେ ମୋର କିବୋର୍ଡ଼ ଗୋଟେ ମାଡ଼ ହେଇଯାଇଛି, ତ ସର୍ଟେଜ୍ ହେଇଯାଇଛି। ଯେଉଁ ବି 2-3 ଘଣ୍ଟା ପାଇଁ ଅଫିସ୍ ପାଇଁ ଯାଇଥିଲି, ତ ସେ ଭିତରେ ବି ଗୋଟେ ଏମିତି ଇନ୍ସିଡେଣ୍ଟ ହେଇଯିବାକୁ, ଦୁଇରେ ପୁଣି ଏ ଯେଉଁ କୋଭିଡ଼୍ର ସିଚୁଏସନ୍ ଚାଲିଛି ସେଥିରେ ତ କିବୋର୍ଡ଼ ମିଳିବା ହିଁ ଇମ୍ପସିବୁଲ। ତ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଇଛି ନା, ଗୋଟେ କି ଟିପିଲେ ଆଉ ଗୋଟେ କିର ଆଉ ଗୋଟେ ବଟନ୍ ସୋ କରୁଛି, ଅଲମୋଷ୍ଟ କହିବାକୁ ଗଲେ ତା ଦେହରେ ଏକ୍ସଟର୍ନାଲ୍ ବି ଆମେ ୟୁଜ୍ ବି କରିପାରୁନି ମୁଁ ଏକ୍ସଟର୍ନାଲ୍ କିବୋର୍ଡ଼, ତ ସେଥିରେ ଇଣ୍ଟର୍ନାଲ୍ ଯେଉଁଟା ଲାଗିକି ଅଛି ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯିବ। ମେ ବି ସେଥିଲାଗି ଆଜିର ଯେଉଁ ଭିଡ଼ିଓଟା ଆସିବ ସେଟା ବି ଲେଟ୍ ହେଇପାରେ ରେଣ୍ଡରିଂ ହେବା ପାଇଁ, କାରଣ କ୍ୟାସ୍ ପ୍ରୋସେସ୍ରେ ବହୁତ ସ୍ପିଡ଼୍ରେ ମୋର ରେଣ୍ଡରିଂ ହେଇଯାଉଥିଲା, ଏଡ଼ିଟ୍ରୁ ଆରମ୍ଭ କରି ସବୁଗୁଡ଼ା ଆରାମସେ ହେଇପାରୁଥିଲା। ତ ଏଇ PCଟାକୁ ସବୁ ଆପ୍ଲିକେସନ୍ ଇନଷ୍ଟଲ୍ କରିକି କରିବା ପାଇଁ ମେ ବି ମୋତେ ଟାଇମ୍ ସେକେଣ୍ଡ ଲାଗିପାରେ, ଦେଖାଯିବ କି ସେଇ ହିସାବରେ କ'ଣ କେମିତି ହେଉଛି। ଘରେ ଯାଇକି ଆଜି ପହଞ୍ଚିବା ପରେ ଘରେ ଯାହା ବି ସ୍ନାକ୍ସ ଫ୍ନାକ୍ସ ଟିକେ କରିସାରିଲା ପରେ, ତ ଏତେ ଗୁଡ଼ାଏ ଆଜି କାମ ଭିତରେ ସବୁ କାମ ଅଲମୋଷ୍ଟ କମ୍ପ୍ଲିଟଲି ସବୁ ସରିଥିଲା। ଇଭିନିଂର ମିଟିଂ ଫିଟିଂ ଯାହା ବି ଥିଲା ତାକୁ ବି କମ୍ପ୍ଲିଟଲି କରାଯାଇଥିଲା। ବଟ୍ ଗୋଟେ ଜିନିଷ ମୁଁ ଆଜି ରିଅଲାଇଜ୍ କଲି କି ଏଇ ଯେଉଁ କରୋନାର ସିଚୁଏସନ୍ ରହିଛି, ଆମକୁ ଏଠି ୱାନ୍ ଆଣ୍ଡ ଓନ୍ଲି ହେଲ୍ପଫୁଲ୍ ରହୁଛି କି ସବୁତକ ଇଲେକ୍ଟ୍ରୋନିକ୍ସ ଆସେସୋରିଜ୍, ଆମ ପାଖରେ ଥିବା A to Z ଇଲେକ୍ଟ୍ରୋନିକ୍ସ ଆସେସୋରିଜ୍ କେବେ ଯଦି ଭାଇ କେୟାରଫୁଲି ନ ରଖୁଛନ୍ତି, ଦେନ୍ ଯଦି ଖରାପ ହେଇଗଲା ସବୁ କାମ ତ ବନ୍ଦ, ସେ ରିପେୟାର ହେବାର ବି କୌଣସି ପ୍ରଶ୍ନ ହିଁ ନାହିଁ। ରିପେୟାର ହେଇପାରିବ ହେଇପାରିବ କି ନାହିଁ ସେଟା ବି କନଫ୍ୟୁଜନ୍, କାହିଁକି ଇଚ୍ ଆଣ୍ଡ ଏଭ୍ରି ପାର୍ଟ ମିଳିବ ବୋଲି ବି ଏଟା କୌଣସି କନଫର୍ମେସନ୍ ନାହିଁ। ତ ତେଣୁ ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଯାହା ପାଖରେ ବି ଯାହା ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ଅଛି ଟିକେ ଭାଇ କେୟାରଫୁଲ୍ ୟୁଜ୍ କର। ତାକୁ ଆଗରୁ ଯେମିତି ଆମେ ଡେମ୍ପିଆର ଭଳିଆ ଆଣୁଥିଲା ପିଙ୍ଗି ଦେଉଥିଲେ ଯାହା ଜିନିଷ, ତାକୁ ସେମିତି କରନି। ମୋର ଗୋଟେ ସବୁଠୁ ବହୁତ ଖରାପ ଆଦତ ଥିଲା କି ମୁଁ ମୋବାଇଲ୍ଟା ଯେତେବେଳେ ଧରିବି ହିଁ ଏମିତି କ୍ୟାଚ୍ ଖେଳିଲା ଭଳିଆ ଖେଳୁଥିବି, ଅଦରୱାଇଜ୍ ଜିନିଷ ଧରିକି ରାଉଣ୍ଡ ରାଉଣ୍ଡ ଘୁରଉଥିବି। ତ ବର୍ତ୍ତମାନ ଭାଇ ମୋବାଇଲ୍ରେ ହିଁ ସବୁ କାମ, ଲ୍ୟାପଟପ୍ରେ ସବୁ କାମ ଆଗକୁ ପୁରା ଆଗେ କେୟାରଫୁଲ୍ ରଖିବାକୁ ପଡ଼ିବ। ଇଏ ଯଦି ବନ୍ଦ ହେଇଯିବ ଭାଇ ସବୁତକ କାମ ହେଇଥିଲେ ମୋର ବନ୍ଦ ହେଇଯିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଭାଇ ଏତିକି କର, ଏତିକି କେୟାରଫୁଲି ରଖ, ଅଦରୱାଇଜ୍ ପାର୍ଟ ତ କିଛି ମିଳୁନି, ଯଦି ବି ପାର୍ଟ ମିଳୁଛି ସେ ପୁଣି ଚାଇନା ବାଲା ଚାଇନା ପ୍ରଡ଼କ୍ଟ ଆମକୁ ଆଣିକି କିଣିକି ଆଣିବାକୁ ପଡ଼ିବ, ପୁଣି ଥରେ ସେ ଆମେ ଚାଇନାକୁ ହିଁ ଇନଡାଇରେକ୍ଟଲି ପଇସା ଦେବା, ସେ ଜିନିଷଟା ନେବୁ। ତା'ପରେ ଆଜି ଘରେ ଆସି ପହଞ୍ଚିଗଲା ପରେ ଆମ ନେବର ଜଣେ ଭାଇନା ଥିଲେ ତାଙ୍କର ପୁଅ ସହିତ, ମାନେ ଯେଉଁଟା ମସ୍ତି ପୁରା ଅଲଗା ପ୍ରକାରର ହେଇଛି, ସେ ମସ୍ତିର ଗୋଟେ ଝଲକ ଆପଣ ଦେଖିନିଅନ୍ତୁ ତା ସହିତ କିଭଳି ଭାବରେ ଗୋଟେ ଇଭିନିଂର ଟାଇମ୍ର ସ୍ପେଣ୍ଡ କରାହେଇଛି। ଡୁଡୁ କ'ଣ ହେଇଛି ଦେଖିବା, ଏଇଟା କି ଭାଷା କହୁଛୁ ତୁ, ଏଇଟା କି ଲାଙ୍ଗୁଏଜ୍ କହୁଛୁ, ଆଜି ତା ସହିତ ମଜାଟା ହେଇଛି। ତ ସେ ମଜାଟାରେ ଆପଣ ଆଟଲିଷ୍ଟ ଗେସ୍ କରୁଥାନ୍ତୁ କି ମାନେ ଆଜି ଦିନଟା ଯାହା ବି ତମ ଭିତରେ ଡ୍ରେସ୍ ଥିଲା ସେ ସବୁଗୁଡ଼ା ଟିକେ ରିଲାକ୍ସେସନ୍ ହେଇଯାଇଛି ଅଲମୋଷ୍ଟ। ତ ମଜାଟା କରିକି ଆସିଲା ପରେ ସନ୍ଧ୍ୟାବେଳକୁ ଘରେ ଆସି ପହଞ୍ଚିଯାଇଛି, ଘରେ ଆଜି ଗୋଟେ ମାନେ ବଢ଼ିଆ ଭାବରେ ଖାଇବା ହେଇଥିଲା। ବହୁତ ଦିନ ପରେ ଆଜି ମାନେ କ'ଣ ରୁଟି ଆଉ ତରକାରୀ ଗୋଟେ ହେଇଥିଲା ଏସ୍ଟିବାଲା, ପାଖାପାଖି 10-11 ଦିନ ମାନେ ରୁଟି ଗୁଡ଼ି ବି ଖାଇବାକୁ ଖିଆ ହେଇନଥିଲା, ସେଟା ମୋ ଘରେ ଟିକେ ଗୋଟେ ଅଲଗା ପ୍ରକାର ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିରେ ରୁଟି ଗୁଡ଼ି ବି ଖିଆ ହେଉନଥିଲା, ଏକ ପୁରା ରୁଟି ତରକାରୀ ଗୋଟେ ହେଇଥିଲା ମଟର ତରକାରୀ, ପୁରା ଖୁସିରେ ପୁରା ଖାଇ ଦେଇକି ଆସିକି ବସିଯାଇଛି। ଏବେ ତ ଭାଇ ଏଡ଼ିଟିଂ ହେରା କରିକି ମୁଁ ରାତି ସୁଦ୍ଧା 10:30 ସୁଦ୍ଧା ଯାହା ହେଲେ ବି ଭିଡ଼ିଓ ଆସିଛି ଆପଣମାନଙ୍କ ପାଖକୁ, ତ ସେଇ ହିସାବରେ ଆମେ ଭିଡ଼ିଓଟାକୁ ବି ଦେଖିବା ଏନ୍ଜୟ ବି କରିବା। ମୋ ଭଳିଆ ଯେମିତି ଅନ୍ୟମାନେ କେହି ହଇରାଣ ନ ହୁଅନ୍ତୁ କି ଲ୍ୟାପଟପ୍ର ପ୍ରୋବ୍ଲେମ୍ସ ମୋବାଇଲ୍ ପ୍ରୋବ୍ଲେମ୍ସ ଏସବୁ ଯେମିତି ନ ହୁଅ,
ଆଉ ଗୋଟେ କଥା ବି ମୁଁ କହିବାକୁ ଭୁଲି ଯାଇଛି, ଆହୁରି ଗୋଟେ ମୋର ମୋବାଇଲ ବି କାଲି ହେଉଛି ମାନେ ତାର ଡିସପ୍ଲେ ବି କ୍ରାକ୍ ହେଇଯାଇଛି ସାଇଡ଼ରୁ, ଅଲମୋଷ୍ଟ ମୋବାଇଲଟା ବେଣ୍ଡ ହେବା ସହିତ ତାର ଗୋଟେ କର୍ଣ୍ଣରରୁ ହିଁ ତାର ଡିସପ୍ଲେଟା କ୍ରାକ୍। ଏକା ବେଳକେ ଦୁଇ ଦିନ ଭିତରେ ଦୁଇ ଦୁଇଟା ଝଟକା, ପୁରା ମୁଣ୍ଡ ଟେନସନ୍, କ'ଣ କେମିତି କରିବାର ଅଛି, ପୁଣି ଆଗକୁ କେତେ ଗୁଡ଼ାଏ ଷ୍ଟାର୍ଟିଂ ଏବେ ହେଲା ମୋର ଚ୍ୟାନେଲର, ଯେ ଦୁଇଟା ଏମିତିଆ ଝଟକା ଲାଗିଗଲା ଯେ ନା ମୋବାଇଲ ଗୋଟେ କୁଆଡ଼େ ଲ୍ୟାପଟପ୍ ଦୁଇଟା ଯାକର ପ୍ରୋବ୍ଲେମ୍ ହେଇଗଲା, ମାନେ ଭାଇ ପୁରା ସବୁ କାମ ତ ଗୋଲ ହେଇଯିବ। ଆଇ ହୋପ୍ କି ସବୁ ଗୁଡ଼ା ଯଥାଶୀଘ୍ର ଠିକ୍ ହେଇଯାଆନ୍ତୁ, ଯେତେ ଜଲ୍ଦି ଠିକ୍ ହେଇଯିବେ ସେତେ ଗୋଟେ ଭଲ ଭଲ ରହିବ। ସମସ୍ତଙ୍କ ସମସ୍ତେ ଏଇ କରୋନା ସିଚୁଏସନ୍ ଅଛି, ଏଥିରେ କାଇଣ୍ଡଲି କେୟାରଫୁଲି ରୁହନ୍ତୁ, ସେଫ୍ର ସହିତ ରୁହନ୍ତୁ, ଘରେ ରୁହନ୍ତୁ ଆରାମସେ। ଗୋଟେ ରିକ୍ୱେଷ୍ଟ ରହୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନିଅନ୍ତୁ, ଇନ୍ଷ୍ଟାଣ୍ଟଲି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ଆଉ ରହିଲା କି ଆପଣମାନଙ୍କର ଯେଉଁ ଗୋଟେ ଆଉଟଡୋର୍ ସଙ୍ଗ ପାଇଁ ସଜେସନ୍ ଦେଇଥିଲି, ସେଥିରେ କିଛି ଭାଇମାନେ ମୋତେ ସଜେସନ୍ ଦେଇଛନ୍ତି, ମୁଁ ସେମାନଙ୍କର ଆଉଟଡୋର୍ ସଙ୍ଗଟାକୁ ବି ଆପ୍ରିସିଏସନ୍ କରିକି ଆଜି ଭିଡ଼ିଓରେ ପକାଉଛି। ମେ ବି ଆଜି ଯେଉଁଟା ଗୋଟେ ନୂଆ ଆଉଟଡୋର୍ ସଙ୍ଗ ଆସିବ, ତାହେଲେ ଦେଖିବା ସେ ଆଉଟଡୋର୍ ସଙ୍ଗଟା କେମିତି କ'ଣ ଲାଗୁଛି। ତାହେଲେ ଆଉଟଡୋର୍ଟା ବାଜୁ।